ଯାହାଙ୍କୁ ଚେୟାରମ୍ୟାନ୍ଙ୍କୁ ଆରେଷ୍ଟ କଲେ ସେ ଡେଇଁ ପଳାଉଛି, ଆଉ ଏଥର ପୁଲିସ ଦକ୍ଷତା କ'ଣ ଅଛି? କିଛି ନାହିଁ, ଏଇଟା ଫେଲୁଅର୍ ଦକ୍ଷତା। ମୁଁ ଜାଣିନି ଡାଇରେକ୍ଟ ଦିବସ ମିଶ୍ର ଇନଭଲ୍ଭ କି ନାହିଁ, ଅନୁସନ୍ଧାନରୁ ଜଣାପଡ଼ିବ। ମୋ ମତ ହେଉଛି CBI ଇନକ୍ୱାରୀ କରାଯାଉ କିମ୍ବା ଗୋଟେ ଜୁଡ଼ିସିଆଲ ଇନକ୍ୱାରୀ କରାଯାଉ, ପୁଙ୍ଖନ ପୁଙ୍ଖନ କରାଯାଉ। କାରଣ ସ୍କୁଲରେ ଯିଏ ଥିଲେ ଚେୟାରମ୍ୟାନ୍ ହଠାତ୍ ପାଚେରୀ ଡେଇଁକି ସେ ଡେଇଁକି ପଳାଇଲେ, ତିନି ଜଣ ପୋଲିସକୁ ସସ୍ପେଣ୍ଡ କରାହେଇଛି। ଏକ ପ୍ରହସ ଡ୍ରାମା ଅଭିନୟ, ସେ କେମିତି ପଳାଇଲେ? ତାଙ୍କୁ ଆରେଷ୍ଟ କରି ରଖା ହେଇଥିଲା, ତାଙ୍କ ସନ୍ଧାନ ମିଳୁନି ଏପର୍ଯ୍ୟନ୍ତ, ସେ ମେୟର ବଡ଼ି ମିଳୁନି, ଚାରିଆଡ଼େ ଖୋଳା ଚାଲିଛି, କେଉଁଠି ତାଙ୍କୁ ପୋତି ଦିଆଯାଇଛି, କେଉଁ ଅବସ୍ଥାରେ ସିଏ ଅଛନ୍ତି ତାର କିଛି ପତା ନାହିଁ। ତେଣୁ ଏ କ୍ଷେତ୍ରରେ CBI ଇନକ୍ୱାରୀ କରାଯାଉ, ଅର୍ ଜୁଡ଼ିସିଆଲ ଇନକ୍ୱାରୀ କଲେ ପ୍ରକୃତ ତଥ୍ୟ ଆସିବ, ଦୋଷୀ ଦଣ୍ଡ ପାଇବ।